ଆପଣ ଦେଖିପାରୁଥିବେ ଏଇଟା ଆମର ଡାକଟା ନବୀନ ବାବୁଙ୍କ ବାପାଙ୍କର ଏହା ଆମର ହେଲିକପ୍ଟରଟା। ନବୀନ ବାବୁଙ୍କର ବାପା ଯେତେବେଳେ ବିଜୁ ବାବୁ ଥିଲେ ୟାକୁ କିଣିଥିଲେ। ଏଇଟା ଆମର କୋଲକାତାରେ ପଡ଼ି ରହିଥିଲା। ତାକୁ ଆଣିକି ଆପଣ ଦେଖିପାରୁଥିବେ 5 ମାର୍ଚ୍ଚ 2023ରେ ୟାକୁ ଏଠି ସ୍ଥାପନା କଲେ ଏବଂ ୟାକୁ ତାଙ୍କର ସ୍ମୃତି ଆକାରରେ ୟାକୁ ରଖାହେଇଛି। ଏଇଟା ଆପଣମାନେ ଦେଖିପାରୁଥିବେ ଏପଟେ କ୍ୟାମେରା ବୁଲେଇଲ। ଏଇଟା ହେଉଛି ଆମର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନବନ୍ଦର ଭୁବନେଶ୍ୱର। ସେଇଠି ଏଠି ତାଙ୍କର ଡାକଟା ଆମର ଏୟାରଲାଇନ୍ ଯେଉଁଟା କଳିଙ୍ଗ ଏୟାରଲାଇନ୍ ନାମରେ ନାମିତ ଥିଲା। ୟାକୁ ଆମର ନବୀନ ବାବୁ ଆଣିକି ପ୍ରତିଷ୍ଠା କଲେ ଏବଂ ତାଙ୍କ ବାପାର ସ୍ମୃତିଟାକୁ ସେ ରକ୍ଷା କଲେ। ଆପଣ ଆଗରେ ସେପଟେ ଦେଖିପାରୁଥିବେ ସେପଟେ ସେ ଲାଇନ୍ରେ ଏୟାରପୋର୍ଟ କ୍ୟାଣ୍ଟିନ୍ ଯେଉଁ ଲେଖା ହେଇଛି ସେପଟେ ଆମର ଟୋଟାଲ୍ 4 ହ୍ୱିଲର ଗୁଡ଼ାକ ପାର୍କିଂ ହେଉଛି। ସେପଟେ ଟୋଟାଲ୍ 4 ହ୍ୱିଲର ପାର୍କିଂ ହେଉଛି। ଆଉ ଏପଟରୁ ଆପଣ ଦେଖିପାରୁଥିବେ ଏପଟରୁ ଆସିକି ଗାଡ଼ି ଗୁଡ଼ାକ ଏଠି ଆମର ଟର୍ମିନାଲ୍ 1 ଏବଂ 2 ଅଛି, ଯେଉଁଟାକି ଆମର ଅଲ୍ ଇଣ୍ଡିଆରେ ଆପଣମାନେ ଏଠୁ ଯାତ୍ରା କରିପାରିବେ। ଆଉ ବର୍ତ୍ତମାନ ଆମର ଦୁବାଇ ପାଇଁ ମଧ୍ୟ ଏଠୁ ଫ୍ଲାଇଟ୍ ଆରମ୍ଭ ହୋଇଯାଇଛି। ଆପଣମାନେ ଭୁବନେଶ୍ୱର ଆସନ୍ତୁ। ଭୁବନେଶ୍ୱରରୁ ଦୁବାଇ ଆପଣ ବିମାନ ମାଧ୍ୟମରେ ଆପଣ ଯାତ୍ରା କରିପାରିବେ। ଧନ୍ୟବାଦ। ଆଗକୁ ଆପଣ